ଆଇଟମ୍ ସବୁଠୁ ଲଙ୍ଘା ରେଟ୍ ବି ଲୋକଙ୍କୁ ସହିଲା ଭଳିଆ ରେଟ୍ ଚିକେନ୍ ମୁଗଲାଇ ହେଉଛି, ଚିକେନ୍ ବଟର ମସଲା ହେଉଛି, ମଟନ୍ ହେଉଛି, ଅଣ୍ଡା ମସଲା ହେଉଛି, ଅଣ୍ଡା ଭୁଜକରି ହେଉଛି। हाय फ्रेंड्स, वेलकम टू न्यू ब्लॉग। आज आम आसी पहुंची जाइए पटिया स्क्वायर रो होंडा बिंग बिंग शोरूम ठीक अपोजिट रे माँ तारिणी फैमिली ढाबा पाखे। फ्रेंड्स, यहाँ मटन चिकेन एंड पोहला माछ बहुत ही फेमस अच्छी, ता सहित यहाँ चिंगुड़ी चूना माछ एंड चिंगुड़ी मुंडगांट एमती बहुत प्रकार आइटम हो। तो फ्रेंड्स, चलतु डेरी नक टेस्ट करवा, एक्सप्लोर करवा एंड रिव्यू दबा। दुकान है मोर 15-16 वर्ष होगा। आइटम आईस अंडा चिकेन चिकेन कसा चिकेन मुगलाए चिली चिकेन चूना माछ पोहला माछ चिंगुड़ी होची मटन होची। दुकान आमर खाइबा टाइम टा 12:00 आरंभ हो जाउची, 4:00 4:30 पर्यंत लंच होची, डिनरटा 7:00 7:30 पर आरंभ होची। आइटम चिकेन मसाला चिकेन करी चिकेन मुगलाई चिकेन करी तब चिकेन दोपियाजी बिरयानी माछ मसाला माछ दही मसाला माछ करी चूना माछ माछ बेसर माछ मसाला माछ ऊपर आइस ऊपर चिकेन कसा सब आइटम परफेक्ट आइटम रोज मटन मटन भी भल रोज पोहला रोज देसी पोहला रोज 7:30 to 2 काजू मगज रोज काजू मसला हो मिक्स हो पनीर हो छतु हो अदा रसुण मसला होगा चूना माछ पड़े मैं आज्ञा है गोटे बर्ष हो गला माछ चिकेन मटन पनीर छतु मिक्स भेज चना मसला तड़का चिली पनीर चिली कोबी 7:30 भितर आम स्टार्टिंग होबर है बेलू 12:30 गोटे रसुण अदा बटा हो डालचीनी गुजराती आर लवंग जाइफल जायत्री पड़ी सब मसला गोटे पाउडर हो गुजराती पड़ी आमर चीनी सागर चीनी पक टेस्ट होती पत्र आम विडियर अच्छे मटन आमर विडियर हाँ पोहला गोटे आज पोहलाटा बंचला हाँ पोहला गोटे विडियर बिकुची माछ अच्छे यठू आम आईडिया अफिस् पाखु स्टे इन पटिया भिलेज पटिया गाँव रि बहु बार खाई बहु बार सप्लाई नहीं आइटम सब लंघा रेट भी लोक सहला भाई रेट जहाँ कहींपर आपन जमी आइटम कहींपर यदि ये खरा बेले भात पखाड़ भात दही छुंक दि जा चिंगुड़ी छेटा होड़ी चूरा होलु भत्ता होड़िया खाद्य होन भेज खाद्य चाहिए तक दिया चिंगुड़ी होहला मटन हो सब आप झोलटा टेस्ट ऑल आर द स्टाफ पूरा रेडी मत आज चिकेनटा भल लगे मटन आज खाएनि मुझ जन्म मटन खाईनि आवल चिकेनटा निए आर फ्राएटा हो सबुठ टप आमर जो हूँ आपणकर तड़का तड़का एरिया रे कहीं कर नान तड़का बटर नान हो आजा जदि गरीब लोक आईला बटर नान दि मसला नान भी दि जाए फ्री अफ कस्ट मालिक बिहेवियर भल व्यवहार भल बिहेवियर भल जो बिहेवियर भल रहा से होटेल भल सब आम जो मैंने कस्टमर आईं आमर ऑल आर द स्टाफ क्या बिहेव खराब करेनि आसबे खाइबे पीबे जीवे ये भी है आज्ञा मुझे मो घर पटिया सबुदिन ये पार्सल नौती रात सबुदिन रात बर्तमान दिन में आज्ञा टे देखी दिंतु बर्तमान नहीं गली ये खाद्य कई करणी तारिणी तारिणी होटेल तीन टा तारिणी आपको तीन टा होटेल अप टू जयदेव विहार पर्यटन कहीं कर रात तड़का हो चना मसला हो मिक्स वेज हो चिली कोबी चिली पनीर डालमा हो चिकेन मुगलाई हो चिकेन बटर मसला हो मटन हो अंडा मसला हो अंडा भुजकरी हो मो तो 15-16 वर्ष होते सब टोटाली जहाँ मैंने भुवनेश्वर जिते एरिया जो बाहर भी आसे आसिक भाई घर भाया खाइबा सब हो सब कहीकि मोर आज पैकेट मसला किसी ना मोर सब घर भाया जमी घर मसला जमी आम खाली केवल गुंड डालचीनी गुजराती अनासी फुल ये गुंड आम बाकी आज किसी ना अदा रसुण पेस्ट सोरस मसला आम कि ये मसला ना प्राइस आज्ञा समस्त खाए मैंने सुहला भाया प्राइस अच्छी माछ मिल 70 टाँह अंडा मिल 70 टाँह चिकेन मिल 110 मटन मिल 180 मैं सब जमीती लोक आस खाईपर मटन 4 पीस आलु रोचे थाड़ीटा तरह 180 टाँह रोचे रईस रोच डाली रोज सालाड रोच आमर गोटे मुंड चिंगुड़ी फुंगुड़ पड़े गोटे घाट हो सी रोच मटन 4 पीस आलु जल रोच से रईस राली रलाड रे जो आम घाटा रोचे आईस आइटम सब रोसे मुंड चिंगुड़ी फुंगुड़ी जो पोई पोई पड़ी गोटे घाट हो से घाटा आम सेटा तो ये स्पेशल रोज ये आईस आइटम 40 किलो 50 किलो तो चावल जाऊँ 45 किलो 40 किलो चावल जाऊँ से हिसाब से जिनसा बेपार होना गोटे प्रकार आइटम हो 100 प्रकार आइटम होना मोर चावल जाऊँ डेली 50 किलो मैदा 30 किलो तापर अटा 10 रुटी
ତ ଚିକେନ୍ 20-22 କିଲୋ ଚିକେନ୍ ଯାଉଛି, ମଟନ୍ 7-8 କିଲୋ ମଟନ୍ ଯାଉଛି, ପୋହଳା 12 ଦେଖି ଶୁକ୍ରବାର ବୁଧବାର ରବିବାର ଏ ତିନିଟା ବାରେ ପୋହଳା 5-7 କିଲୋ ପୋହଳା ଯାଉଛି। ମାଛ ସବୁଦିନ ପର୍ ଡେ 12 କିଲୋ, 12 ଦେଖିକି 17-18 କିଲୋ ମାଛ। ଚିକେନ୍ ଯାଉଛି ବିରିୟାନୀ ସହ 12 ଦେଖିକି ଶନି ଧର ରବିବାର ଶୁକ୍ରବାର ବୁଧବାର ଏ ତିନିଟା ବାରରେ ମାଛ ଯେଉଁ ଚିକେନ୍ ଯାଉଛି 22 କିଲୋ, 23 କିଲୋ, 25 କିଲୋ ଚିକେନ୍ ଯାଉଛି। ଆଉ ସବୁ ବାରରେ ରହୁଛି କମ୍ ରହୁଛି ଆଉ 17-18 ଆ ଭିତରେ ଆଉ ଆଭରେଜ୍ ଆଉ। ମଟନ୍ ବିରିୟାନୀ ହେଉଛି, ଦମ୍ ବିରିୟାନୀ, ଚିକେନ୍ ବିରିୟାନୀ ହେଉଛି। ଲୋକେସନ୍ ଆମର ଆଜ୍ଞା ପଟିଆ ଟ୍ରାଫିକ୍ ଇନଫ୍ରଣ୍ଟ ଆମର ହୁଣ୍ଡା ବିଙ୍କୁଇଙ୍କ ଫ୍ରଣ୍ଟଟା, ଦୋକାନ ନାଁଟା ହେଉଛି ମା ତାରିଣୀ ଫ୍ୟାମିଲି ଢାବା। ଆପଣ ବର୍ତ୍ତମାନ 12-13 ଜଣ ଷ୍ଟାଫ୍ ଅଛନ୍ତି, ପ୍ରିପେରେସନ୍ ଆଜ୍ଞା ଆମର 7ଟାରୁ ଆରମ୍ଭ ହୋଇଯାଉଛି, ଆମର ବିଭିନ୍ନ ପ୍ରକାର ଆଇଟମ୍ ହେଲା ବେଳକୁ 7-7:30 ଆରମ୍ଭ। ମୋର ତ ମାର୍କେଟିଂ ଦାୟିତ୍ୱ, ମାର୍କେଟିଂ ଗଲି ସକାଳୁ ଆମର 7ଟା ବେଳକୁ ପରିବାପତ୍ର ଆମର ଫ୍ରେଶ୍ ପରିବା ଆମର ସକାଳୁ ଆସିବ ପରିବା 7-7:30 ଆମର ବିଡ଼ିଓରୁ ଆସିବ ପୁରା ଫ୍ରେଶ୍ ପରିବା, ସକାଳୁ ନିଜେ ମାର୍କେଟିଂ ଫାର୍କେଟିଂ କରିବି। ଆଉ ମୋର ବି ପିଲା ଜଣେ ଅଛନ୍ତି, ସେ ଗ୍ରୋସରୀ ଫ୍ରୋସରୀ ନେଇ ଆସନ୍ତି, ସବୁ ମ୍ୟାନେଜର୍ ପିଲା ମୋର ବି ନିଜର ଭଳିଆ ସବୁ ଅଛନ୍ତି, ଯେଉଁ 10-12 ଜଣ ଅଛନ୍ତି ନିଜର ଭଳିଆ ପିଲା, ସେମାନେ ସବୁ ଯାହା ଆମେ ମ୍ୟାନେଜ୍ କରିଦେଉ, ସେ କିଛି କରିଦିଅନ୍ତି ମାର୍କେଟିଂ, ମୁଁ କିଛି କରିଦିଏ, ଏମିତି ସବୁ ଚାଲେ। ମୋର ଏ ପାଠପଢ଼ା ଛାଡ଼ିକି ମୋ ବାପାଙ୍କର ହୋଟେଲ୍ ବିଜନେସ୍, 25-30 ବର୍ଷର ବାପାଙ୍କର ବିଜନେସ୍। ତା'ପରେ ମୋ ବାପାଙ୍କର ଯେମିତି ଟିକିଏ ବୟସ ହେଲା ଆମେ ତାକୁ ସମ୍ଭାଳିଲୁ ଆଉ, ସେ ହୋଟେଲ୍ ଲାଇନ୍ଟା ଆମେ ସମ୍ଭାଳିଲୁ ଆଉ। ଆଜି ଆମେ ଆସି ପହଞ୍ଚି ଯାଇଛୁ ପଟିଆ ଛକ ପାଖରେ, ଯେଉଁ ହୋଣ୍ଡା ବିଙ୍ଗ ବିଙ୍ଗର ଶୋରୁମ୍ ଅଛି ତା'ର ଠିକ୍ ଅପୋଜିଟ୍ରେ ମା ତାରିଣୀ ଫ୍ୟାମିଲି ଢାବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାଙ୍କର କ'ଣ କ'ଣ ଡିସେସ୍ ଆମେ ଆଣିଛୁ ଟେଷ୍ଟ କରିବା ଆଉ ରିଭ୍ୟୁ ଦେବା। ଆଜି ଆମେ ଆଣିଛୁ ହେଲା, ଫାର୍ଷ୍ଟ ହେଲା ପୋହଳା ମାଛ ଗୋଟେ, ତା'ପରେ ହେଲା ଚିକେନ୍, ଆଉ ଚିକେନ୍ କଷା ନା, ଏଇଟା ଚିକେନ୍ କଷାଟା, ଚିକେନ୍ ତରକାରୀ ତ ସିଏ ତାଙ୍କୁ କହିଲେ ସିଏ ଦେଉଛନ୍ତି, ମୁଁ ଚିକେନ୍ କଷା ଆଣିଛି ଆଜି। ଆଉ ଗୋଟେ ହେଲା ଛିଞ୍ଚେଡ଼ା, ଚିଙ୍ଗୁଡ଼ି ମୁଣ୍ଡ, ମାଛ ମୁଣ୍ଡ ଛିଞ୍ଚେଡ଼ା ଗୋଟେ, ଆଉ ଗୋଟେ ହେଲା ଡାଲି, ଶାଗ, ସାଲାଡ଼, ଆଉ ଆଳୁ ଚୋଖା, ଆଉ ଭାତ। ମୁଁ ଆଜି ଆଣିଛି ଆମର ଯେଉଁଟା ଜ୍ୟୋତି କହିଲା ଭାତ ଡାଲି ତ କମନ୍ ଜିନିଷ, ବଟ୍ ମୁଁ ଆଜି ମଟନ୍ ଆଣିଛି। ମଟନ୍ ଏଙ୍କର ପ୍ଲେଟ୍ ଅଛି 150 ଟଙ୍କା, ଆଉ ଯଦି ଥାଳି ନେବେ ତାହେଲେ 180 ଟଙ୍କା। ତ ମଟନ୍ ଯେଉଁ ଦେଉଛନ୍ତି ପାଖାପାଖି 4ଟା ପିସ୍ ଅଛି, ବହୁତ ବଡ଼ ବଡ଼ ସାଇଜ୍ର ପିସ୍ ଅଛି ଆପଣମାନେ ଦେଖିପାରୁଥିବେ। ଆଉ ଆଳୁ ଦେଉଛନ୍ତି, ଆଉ ଟିକିଏ ଚର୍ବି ବି ରହୁଛି, ଆଉ ଟିକିଏ କଷାଳିଆ ରହୁଛି, ଗ୍ରେଭି କମ୍ ରହୁଛି, ଆଣ୍ଡ୍ ମଟନ୍ ବହୁତ ଭଲ ଭାବରେ ସିଝିଛି। ଚାଲନ୍ତୁ ଫ୍ରେଣ୍ଡସ୍ ଟେଷ୍ଟ କରିକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଖାଉଛି ହେଲା ପୋହଳା ମାଛ, ପୋହଳା ମାଛ ବହୁତ ବଡ଼ ପିସ୍ ଏଠି ଅଛି, ଆଉ ଏହାର ପ୍ରାଇସ୍ ଅଛି ହେଲା 80 ଟଙ୍କା। ତ ପୋହଳା ମାଛଟା ଡ୍ରାଏ ଅଛି, ବେଶୀ ଗ୍ରେଭି ନାହିଁ ଏଥିରେ, ତ ଏଇଟା ଟେଷ୍ଟ କରିବା କେମିତି ଲାଗୁଛି। ଫ୍ରେଣ୍ଡସ୍, ପୋହଳା ମାଛଟା ଅସମ ଲାଗୁଛି, ହେଲେ ମଟନ୍ ଆଣିଛୁ, ମଟନ୍ ପାଖାପାଖି 80-90% ସିଝିଛି, ଆଉ ଗ୍ରେଭିଟା ଯେଉଁଟା ଅଛି ଅଳ୍ପ ଅଛି, କଷାଳିଆ ଲାଗୁଛି। ମଟନ୍ର ବହୁତ ବଡ଼ ବଡ଼ ପିସ୍ ଦେଇଛନ୍ତି, ଭଲ ଭଲ ପିସ୍ ଅଛି, ଗୋଟେ ଗୋଟେ ପିସ୍ ଟିକେ ଟାଣ ଅଛି, ନହେଲେ ବାକି ସବୁ ଗୋଟେ ଗୋଟେ ସିଝିଛି ଭଲ ଭାବରେ। ପୋହଳା ମାଛ ସେ ପକାଇଛନ୍ତି ହେଲା ଗୁଜୁରାତି, ଆଉ ଗୋଟେ ହେଲା ଚିନି, ଦୁଇଟାକୁ ମିକ୍ସ କରିକି ଗ୍ରାଇଣ୍ଡିଂ କରିକି ପକାଇଛନ୍ତି, ତ ଟେଷ୍ଟଟା ବହୁତ ଭଲ ଲାଗୁଛି ସେଥିପାଇଁ। ଆଉ ଗୋଟେ ହେଲା ଡାଲଚିନି ପକାଇଛନ୍ତି, ତ ଏଇସବୁ ମସଲା ଯୋଗୁଁ ଟେଷ୍ଟ ପୋହଳା ମାଛର ଟେଷ୍ଟଟା ବହୁତ ଭଲ ବଢ଼ିଯାଉଛି ବି। ଭାଇନାଙ୍କର ସବୁ ଟ୍ରାଡ଼ିସନାଲି ମାନେ ସବୁ ନିଜ ହ୍ୟାଣ୍ଡମେଡ୍ ମସଲା ୟୁଜ୍ କରୁଛନ୍ତି, ତ ଯେମିତିକି ଆପଣଙ୍କର ଅଦା ରସୁଣ ପେଷ୍ଟ, ସୋରିଷ ବଟା ବି ସେ ବଢ଼ିଆ ସେ ମାନେ କରିଛନ୍ତି, ପୋସ୍ତ ୟୁଜ୍ କରୁଛନ୍ତି। ତା'ପରେ ଜ୍ୟୋତି ଯେମିତି କହିଲା ଡାଲଚିନି ଗୁଣ୍ଡଟା ସେ ଗୋଟେ ହ୍ୱାଇଟ୍ କଲର୍ ମାନେ ଚିନି ଆଉ ଡାଲଚିନିକି ଗ୍ରାଇଣ୍ଡ କରିକି ଗୋଟେ ବନେଇଛନ୍ତି, ଅଏଲ୍ ଯେତିକି ଦରକାର ସେତିକି ୟୁଜ୍ କରୁଛନ୍ତି, ବେଶୀ ଅଏଲ୍ ବି ୟୁଜ୍ କରୁନାହାନ୍ତି, ଆଉ ମସଲା ଯେତିକି ଦରକାର ସେତିକି ୟୁଜ୍ କରୁଛନ୍ତି, ଆଉ ପୁରା ଘରୋଇ ଟାଇପ୍ର ଲାଗୁଛି, ଅଥେଣ୍ଟିକ୍ ଅଛି। ଫ୍ରେଣ୍ଡସ୍, ଚିକେନ୍ଟା 8 ପିସ୍ ରହୁଛି, 8 ପିସ୍କୁ 100 ଟଙ୍କା ରହୁଛି ପ୍ଲେଟ୍ଟା, ତ ପ୍ଲେଟ୍ର ମିଡ଼ିୟମ୍ ସାଇଜ୍ର ରହୁଛି ଚିକେନ୍ ପିସ୍ ଗୁଡ଼ା। ଏଇଟା କଷାଟା ଫ୍ରେଣ୍ଡସ୍, ବେଶୀ ଗ୍ରେଭି ନାହିଁ ଏଥିରେ, ଭଲକି ସିଝିଯିବି, ଆଉ ଅଏଲି ବି ବେଶୀ ନାହିଁ, ନର୍ମାଲ୍ ଅଏଲ୍ ଅଛି। ଫ୍ରେଣ୍ଡସ୍, ଗୋଟେ ମଟନ୍ ଟ୍ରାଏ କରିବା, ତ ଫ୍ରେଣ୍ଡସ୍ ଏଇଟା ଚର୍ବି ଟିକେ ରହୁଛି ମଟନ୍ରେ, ଯେବେ ଆସିଛି ଯେମିତି କହୁଥିଲା, ମଟନ୍ ଟିକେ ଜଷ୍ଟ ଟାଣ ରହୁଛି, ଟେଷ୍ଟଟା ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍, ତାହେଲେ ଟିକେ ବସିଥିଲେ ଭଲ ହୋଇଥାନ୍ତା। ଟିକେ ଚିକେନ୍ ଟେଷ୍ଟ କରିକି ଦେଖିବି କେମିତି କ'ଣ ଟେଷ୍ଟ ଅଛି, ଚିକେନ୍ ତ ବହୁତ ବଢ଼ିଆ କଲର୍ ଦେଖାହେଉଛି, ଭଲ ଭଲ ପିସ୍ ବି ଦେଇଛନ୍ତି, ଲେଗ୍ ପିସ୍ ବି ଅଛି ଗୋଟେ ଦୁଇଟା। ଏବେ ଛିଞ୍ଚଡ଼ା ଟେଷ୍ଟ କରୁଛି ଫ୍ରେଣ୍ଡସ୍, ଏଥିରେ ଚିଙ୍ଗୁଡ଼ି ପଡ଼ିଛି ଆଉ ମାଛ ମୁଣ୍ଡ ପଡ଼ିଛି, ମସଲା ଠିକ୍ଠାକ୍ ଅଛି ଫ୍ରେଣ୍ଡସ୍, ମାଛ ସେଇଟା ଯେମିତି ନର୍ମାଲ ଲାଗିବା ତ ନର୍ମାଲ ଲାଗୁଛି, ସେମିତି ଖାସ୍ କିଛି ନାହିଁ, ନର୍ମାଲ, ଖରାପ ବେଶୀ ଖରାପ ନୁହେଁ କି ବେଶୀ ଭଲ ନୁହେଁ, ଆଭରେଜ୍ ଅଛି। ମୋର ଓଭରାଲି ରେଟିଂ ରହିବ ସବୁ ଡିସେସ୍କୁ ନେଇକି, ମୋର 8/10 ରହିବ, ମୋ ପୋହଳା ରେଟିଂ ରହିବ 9/10, ଚିକେନ୍ ରହିବ ହେଲା 10/10, ଛିଞ୍ଚଡ଼ା ରେଟିଂ ରହିବ 6/10, ଆଉ ମଟନ୍ ରେଟିଂ ରହିବ ହେଲା 7/10। ଯଦି ଭିଡ଼ିଓଟା ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଣ୍ଡ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।